ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କିନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରିକୁ ନେଇକି ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍କୁ ନେଇକି ଆଲୋଚନା କରୁଛନ୍ତି। ଗତ ସପ୍ତାହରେ ମଧ୍ୟ ଆମେ ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଥିଲେ, ଆଜି ମଧ୍ୟ କ୍ୟାରିୟର୍ ଉପରେ ଆଲୋଚନା କରିବା। ବ୍ୟାଙ୍କିଂ ସର୍ଭିସ୍ ଉପରେ ଆଲୋଚନା କରିବା, ବ୍ୟାଙ୍କିଂ ସର୍ଭିସ୍ରେ ଆପଣଙ୍କର କେମିତି ନେମ୍ ଫେମ୍ ପାଇବେ, ବ୍ୟାଙ୍କିଂ ସର୍ଭିସ୍ରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବେ କି ପ୍ରାଇଭେଟ୍ ଜବ୍ କରିବେ, ଆପଣଙ୍କର ଜବ୍ କେବେ ପାଇବେ, କ'ଣ କରିବେ, ଆପଣଙ୍କୁ ଜବ୍ରେ ପୋଜିସନ୍ କେମିତି ମିଳିବ, ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସେସବୁ ଜିନିଷକୁ ଆଜି ଆଲୋଚନା କରିବା। ବ୍ୟାଙ୍କିଂ ସର୍ଭିସ୍ ପାଇଁ ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ କ'ଣ ରହିଲେ ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ବ୍ୟାଙ୍କିଂ ସର୍ଭିସ୍ ପାଇଁ ଟ୍ରାଏ କରିବା ଦରକାର, ଫ୍ୟୁଚର୍ କେମିତି ଭଲ ରହିବ, ଆପଣ ଉତ୍ତରୋତ୍ତର ଉନ୍ନତି କେମିତି କରିବେ, କ'ଣ ରାଜ୍ୟ ରହିଲେ ବ୍ୟାଙ୍କିଂ ସର୍ଭିସ୍ ପାଇଁ ବହୁତ ଭଲ, ଭାଗ୍ୟାଧିପତିର ସପୋର୍ଟ କ'ଣ ରହିଲେ ବହୁତ ଭଲ ରହିବ ବ୍ୟାଙ୍କିଂ ସର୍ଭିସ୍, ଆପଣଙ୍କୁ ସେହିସବୁ ଜିନିଷକୁ ଆଲୋଚନା କରିବା। ଇନିସିଆଲି ହରୋସ୍କୋପ୍ରେ ଦେଖିବା ଲଗ୍ନ, ଆପଣଙ୍କର ମୁଖ୍ୟ ଜିନିଷ, ଆପଣଙ୍କର ମୋରାଲ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ସର୍ଭିସ୍ ପାଇଁ, ବ୍ୟାଙ୍କିଂ ସର୍ଭିସ୍ ପାଇଁ ଲଗ୍ନ ଦେଖନ୍ତୁ। ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଇନିସିଆଲି ଆପଣ ଯାଇପାରିବେ ବ୍ୟାଙ୍କିଂ ସର୍ଭିସ୍ ପାଇଁ। ସିକ୍ସଥ ହାଉସ୍ ଆପଣଙ୍କର ଏଜୁକେସନ୍, ସିକ୍ସଥ ହାଉସ୍ ଆପଣଙ୍କର କମ୍ପିଟିସନ୍ ହାଉସ୍, ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବ୍ୟାଙ୍କିଂ ପାଇଁ ଯାଇପାରିବେ। ବ୍ୟାଙ୍କିଂ ପାଇଁ ମୁଖ୍ୟତଃ ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ଫିଫ୍ଥ ହାଉସ୍ ଏବଂ ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ଇଲେଭେନ୍ଥ ହାଉସ୍ ଦେଖିବା, କାହିଁକି ନା ଲଗ୍ନ ଆପଣ ନିଜେ, ଆପଣ ହିଁ ନିଜେ ଟ୍ରାଏ କରୁଛନ୍ତି। ସେକେଣ୍ଡ ହାଉସ୍ ଫିନାନ୍ସ ହାଉସ୍, ଫିନାନ୍ସିଆଲି ଆପଣ କେତେ ଷ୍ଟ୍ରଙ୍ଗ୍ ଅଛନ୍ତି, ଫିନାନ୍ସିଆଲି ଆପଣ କେମିତି ଡିଲିଂସ କରୁଛନ୍ତି, ସେସବୁ ଜିନିଷକୁ ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଦେଖିବା। ଡିଲିଂସର ହାଉସ୍ ସେକେଣ୍ଡ ହାଉସ୍ ଏବଂ ଥାର୍ଡ଼ ହାଉସ୍ ଆପଣଙ୍କର ଏଫୋର୍ଟ ହାଉସ୍, ଫୋର୍ଥ ହାଉସ୍ ଆପଣଙ୍କର ଏଜୁକେସନ୍, ଯାହା ବି ଏଜୁକେସନ୍ ନେଇଛନ୍ତି ବ୍ୟାଙ୍କିଂ ପାଇଁ ଫୋର୍ଥ ହାଉସ୍ରେ ଆମେ ଦେଖିବା। ଫିଫ୍ଥ ହାଉସ୍ ଆପଣଙ୍କର ଟେକ୍ନିକ୍, ଯାହା ବି ଆପଣ ବ୍ୟାଙ୍କିଂ ସେକ୍ଟର୍କୁ ଯାଇଛନ୍ତି, ଯାହା ବି ଟେକ୍ନିକ୍ ଆପଣ ପ୍ରୟୋଗ କରୁଛନ୍ତି, ସେଥିପାଇଁ ଫିଫ୍ଥ ହାଉସ୍କୁ ଦେଖିବା। ଫିଫ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍କୁ ବହୁତ ଭଲ ଭାବରେ ଦେଖିବା ଦରକାର। ଫିଫ୍ଥ ହାଉସ୍ର ଲର୍ଡ଼ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ବ୍ୟାଙ୍କିଂ ସର୍ଭିସ୍ରେ ଆପଣ କରିପାରିବେ। ସିକ୍ସଥ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ରହିବା ଦରକାର, କାହିଁକିନା ସିକ୍ସଥ ହାଉସ୍ ଆପଣଙ୍କର ସର୍ଭିସ୍ର ହାଉସ୍, ସିକ୍ସଥ ହାଉସ୍ କମ୍ପିଟିସନ୍ର ହାଉସ୍, ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବ୍ୟାଙ୍କିଂ ସେକ୍ଟର୍କୁ ଯିବା ପାଇଁ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କର ଲକ୍ ଯଦି ବହୁତ ଭଲ ଅଛି, ଭାଗ୍ୟାଧିପତିର ଦୃଷ୍ଟି ଆପଣଙ୍କୁ ଲଗ୍ନ, ଲଗ୍ନାଧିପତି ଉପରେ, ଫୋର୍ଥ ହାଉସ୍, ଫୋର୍ଥ ହାଉସ୍ ଲର୍ଡ଼ ଉପରେ ଏବଂ ଟେନ୍ଥ ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ଉପରେ ଯଦି ରହୁଛି, ତାହେଲେ ଭାଗ୍ୟର ସପୋର୍ଟ ଆପଣଙ୍କୁ ବ୍ୟାଙ୍କିଂ ସର୍ଭିସ୍ରେ ବହୁତ ଭଲ ରହିବ, ଫ୍ୟୁଚର୍ରେ ନେମ୍ ଫେମ୍ ଏବଂ ଗ୍ରୋଥ ବହୁତ କରିବ। ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ମୋର ମୋ ଭାଇଙ୍କ ବିଷୟରେ ଜାଣିବାର ଅଛି। ଭାଇଙ୍କ ଜନ୍ମ ତାରିଖ କୁହନ୍ତୁ। 4 ନଭେମ୍ବର 1985। ଟାଇମ କୁହନ୍ତୁ। 4 ନଭେମ୍ବର 1985 5:35 ସୋମବାର କାର୍ତ୍ତିକ ମାସ। 5ଟା କେତେ କହିଲେ, 35? ଆଜ୍ଞା, 5:35। ଜନ୍ମ ସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବେ, ପ୍ରଶ୍ନ ରଖନ୍ତୁ। ତାଙ୍କର କ୍ୟାରିୟରରେ ସେ ଜବ୍କୁ ନେଇକି ବହୁତ ଟେନ୍ସ ଅଛନ୍ତି, ଆଉ ଆଫ୍ଟର ତାଙ୍କର ବୋଧେ 8 ମାସ 9 ମାସ ହବ ମ୍ୟାରେଜ୍ ସରିଛି, ତ ତାଙ୍କର ବେବି ଓରିଏଣ୍ଟେଡ୍ ଇସ୍ୟୁ ଟିକେ ଜାଣିବାର ଥିଲା। କ'ଣ କ୍ୟାରିୟର କରୁଛନ୍ତି, କ'ଣ ଜବ୍ କରୁଛନ୍ତି ଏବେ? ସିଏ ଏବେ ସଫ୍ଟୱେୟାର ଲାଇନ୍ରେ ଅଛନ୍ତି, ବଟ୍ ଯେହେତୁ ଏ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସିଏ ଟିକେ ୱରିଡ୍ ଅଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଗୋଟେ କମ୍ପାନୀରୁ, ବଟ୍ କ'ଣ କରିବେ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରିବେ କି କ'ଣ କରିବେ ସେଥିପାଇଁ ଟିକେ। ଠିକ୍ ଅଛି ସାର୍, ଆପଣଙ୍କ ହରୋସ୍କୋପ୍ ଦେଖିବା। ହରୋସ୍କୋପ୍ରେ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ସିକ୍ସଥ ହାଉସ୍ର ପୋଜିସନ୍ ରଖୁଛି। ଲଗ୍ନାଧିପତି ମଙ୍ଗଳ ଯେତେବେଳେ ସିକ୍ସଥ ହାଉସ୍ରେ ପୋଜିସନ୍ ରଖିବା, ଆପଣ ଷ୍ଟ୍ରଗଲ୍ କରିବେ, ଯାହା ବି ଆପଣ ଏଚିଭ୍ କରିବା ପାଇଁ ଚାହିଁବେ, କିଛି ନା କିଛି ଇସ୍ୟୁ ଆସିବ। ସିକ୍ସଥ ହାଉସ୍ରେ ମଙ୍ଗଳ ଆପଣଙ୍କର ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ସେକେଣ୍ଡ ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ଼ ସହିତ କଞ୍ଜକ୍ସନ୍ ଅଛି, ଟେନ୍ଥ ହାଉସ୍ ଦେଖିବା, କ୍ୟାରିୟର୍ ପାଇଁ ପଚାରୁଛନ୍ତି। ଟେନ୍ଥ ହାଉସ୍ର ଲର୍ଡ଼ ଶନି ଆପଣଙ୍କର ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି। ଟେନ୍ଥ ହାଉସ୍ରେ ଭାଗ୍ୟାଧିପତି ବୃହସ୍ପତି ନିଚ ଅବସ୍ଥାରେ ଅଛି, ଶନିର ପୂର୍ଣ୍ଣ ଦୃଷ୍ଟିରେ ଅଛି, ସେଥିପାଇଁ ଟିକେ ଷ୍ଟ୍ରଗଲ୍ ରହୁଛି, କାହିଁକିନା ଟେନ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଶନି ରହିବ, ଅଧିକା ପରିଶ୍ରମ ଆପଣଙ୍କୁ ଦେବ, ପରିଶ୍ରମ ପରେ ଆପଣଙ୍କୁ ବହୁତ କମ୍ ରେଜଲ୍ଟ ଆପଣଙ୍କୁ ଏଚିଭ୍ କରିବେ। ବର୍ତ୍ତମାନ ସମୟ ବୁଧରେ ଶନିରେ ରାହୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି, ଆପଣଙ୍କୁ 17 ନଭେମ୍ବର 2020 ପରେ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି। 17 ନଭେମ୍ବର 2020 ପରେ ଆପଣଙ୍କୁ ଦେଖିବେ, ଆପଣଙ୍କୁ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ 2021 ମାର୍ଚ୍ଚ ପରେ କ୍ୟାରିୟର୍ ପାଇଁ ବହୁତ ଭଲ ରିକ୍ୱାର୍ମେଣ୍ଟ ହିସାବରେ ଆପଣଙ୍କୁ ଜବ୍ ମିଳିବ, ବହୁତ ଭଲ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର କରନ୍ତୁ, ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ, ଆପଣ ବ୍ଲାକ୍ କଲର୍ର କୌଣସି
କୌଣସି ଜିନିଷ ବ୍ୟବହାର କରନ୍ତୁ ନାହିଁ। ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂଶ ଶନିଶ୍ଚରାୟ ନାମ ଜପ କରନ୍ତୁ। ଆଠ ତାରିଖକୁ ଆପଣ ଟୋଟାଲି ଏଭଏଡ଼ କରନ୍ତୁ। ଆଠ ତାରିଖ ଦିନ କିଛି ବି ଯଦି କରୁଛନ୍ତି, ଆଠ ତାରିଖ, ସତର ତାରିଖ ଏବଂ ଛବିଶ ତାରିଖ ଦିନ କିଛି ବି ଗୁରୁତ୍ୱପୂର୍ଣ୍ଣ ଜିନିଷ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, କରନ୍ତୁ ନାହିଁ, ଏଭଏଡ଼ କରନ୍ତୁ। ଏବଂ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ଟୋପାଜ୍ ପିନ୍ଧନ୍ତୁ। ଆପଣଙ୍କ ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ବ୍ୟାଙ୍କିଂ ସର୍ଭିସ୍କୁ ଯିବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ବ୍ୟାଙ୍କିଂ ସର୍ଭିସ୍କୁ ଯିବା ପାଇଁ ମୁଖ୍ୟତଃ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ଏବଂ ଆପଣଙ୍କର ସେକେଣ୍ଡ ହାଉସ୍, ଫିନାନ୍ସ ହାଉସ୍, ବ୍ୟାଙ୍କିଂ ଯିବା ପାଇଁ, ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ, ବ୍ୟାଙ୍କିଂ ସର୍ଭିସ୍କୁ ଯିବା ପାଇଁ ଆପଣ ସେକେଣ୍ଡ ହାଉସ୍ ଦେଖନ୍ତୁ। କାହିଁକିନା ଫିନାନ୍ସ ହାଉସ୍ ଯଦି ୱିକ୍ ଅଛି, ବ୍ୟାଙ୍କିଂ ସେକ୍ଟରକୁ ଆପଣ ଯାଇପାରିବେ ନାହିଁ। ସେକେଣ୍ଡ ହାଉସ୍ରେ ଯଦି ନିଚ ଗ୍ରହଙ୍କର ଇନ୍ଫ୍ଲୁଏନ୍ସ ରହୁଛି, ନେଗେଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଆପଣ ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଆପଣ ବ୍ୟାଙ୍କିଂ ସର୍ଭିସ୍ରେ ଯିବା ପାଇଁ କିଛି ନା କିଛି ଇସ୍ୟୁ ରହିବ। ସେକେଣ୍ଡ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ରହିବା ଦରକାର। ବ୍ୟାଙ୍କିଂର ମୁଖ୍ୟ ହାଉସ୍, ସେକେଣ୍ଡ ହାଉସ୍, ସର୍ଭିସ୍ର ମୁଖ୍ୟ ହାଉସ୍, ଟେନ୍ଥ ହାଉସ୍ ଏବଂ ସିକ୍ସଥ ହାଉସ୍ ଆପଣଙ୍କର ସର୍ଭିସ୍ର ଯାହା ବି ଆପଣ କ୍ୟାରିୟର୍ କରୁଛନ୍ତି, କ୍ୟାରିୟର୍ର ଭାଗ୍ୟ ଆପଣଙ୍କର ସିକ୍ସଥ ହାଉସ୍, ଯାହା ବି ଆପଣ ପରିଶ୍ରମ କରୁଛନ୍ତି ବ୍ୟାଙ୍କିଂ ପାଇଁ, ଦେଖନ୍ତୁ ସିକ୍ସଥ ହାଉସ୍ ଷ୍ଟ୍ରଙ୍ଗ୍ ରହିବା ଦରକାର। କାହିଁକିନା ସିକ୍ସଥ ହାଉସ୍ ଆପଣଙ୍କର କମ୍ପିଟିସନ୍ ହାଉସ୍, ବ୍ୟାଙ୍କିଂ ସେକ୍ଟରରେ କମ୍ପିଟିସନ୍ ଯାହା ବି ଆପଣ କରୁଛନ୍ତି, ସିକ୍ସଥ ହାଉସ୍ ଷ୍ଟ୍ରଙ୍ଗ୍ ରହିଲେ ଆପଣ ଡୋମିନେଟ୍ କରିବେ, ଯାହା ବି ଆପଣଙ୍କର କାମ ଉପରେ ବହୁତ ଭଲ ରହିବ। ଆପଣଙ୍କର ଫୋର୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଫୋର୍ଥ ହାଉସ୍ ଆପଣଙ୍କର ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ, ମନ ଯଦି ସ୍ଥିର ଅଛି ତାହେଲେ ବହୁତ ଭଲ ରହିବ ଆପଣଙ୍କର ସର୍ଭିସ୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଫୋନ୍ଟି କଟିଯାଇଛି, ଆଲୋଚନାକୁ ଆସିବା। ଦର୍ଶକ ବନ୍ଧୁ, ଯେମିତି ମୁଁ କହୁଛି, ଆପଣଙ୍କୁ ଫୋର୍ଥ ହାଉସ୍ ଦେଖିବା ଦରକାର। କାହିଁକିନା ଫୋର୍ଥ ହାଉସ୍ ଆପଣଙ୍କର ମାନସିକ ସ୍ଥିତି, ମନ ଆପଣଙ୍କ ଷ୍ଟ୍ରଙ୍ଗ୍ ରହିଲେ, ଫୋର୍ଥ ହାଉସ୍ର ସ୍ଥିର କାରକ ଚନ୍ଦ୍ର ଯଦି ବହୁତ ଭଲ ରହିବ, ତାହେଲେ ଆପଣ ଷ୍ଟ୍ରଙ୍ଗ୍ ରହିବେ, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର କ୍ୟାରିୟର୍ ପାଇଁ ଆପଣ କନ୍ସେଣ୍ଟ୍ରେସନ୍ ରହିବ। ଫୋର୍ଥ ହାଉସ୍ର ଲର୍ଡ଼ ମଧ୍ୟ ବହୁତ ଭଲ କଣ୍ଡିସନ୍ ରହିବା ଦରକାର। ଫୋର୍ଥ ହାଉସ୍ର ଲର୍ଡ଼ ଯଦି ଲଗ୍ନ ଏବଂ ଟେନ୍ଥ ହାଉସ୍ ଭାଗ୍ୟସ୍ଥାନ ଏବଂ ସେକେଣ୍ଡ ହାଉସ୍ରେ ଇନ୍ଫ୍ଲୁଏନ୍ସ ରଖୁଛି, ବହୁତ ଭଲ ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ଆପଣ କ୍ୟାରିୟର୍ କରିପାରିବେ ବ୍ୟାଙ୍କିଂ ସେକ୍ଟର୍ରେ। ଫିଫ୍ଥ ହାଉସ୍ ଆପଣଙ୍କର ଟେକ୍ନିକ୍ ହାଉସ୍, ବ୍ୟାଙ୍କିଂରେ ଆପଣଙ୍କୁ ଯାହା ବି ଟେକ୍ନିକ୍ ରହୁଛି, ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ରହିଲେ, ଫିଫ୍ଥ ହାଉସ୍ର ଲର୍ଡ଼, ଫିଫ୍ଥ ହାଉସ୍ର ଟେକ୍ନିକ୍ର କାରଗ୍ରହ ବୁଧ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଟେକ୍ନିକ୍ ବହୁତ ଭଲ ପ୍ରୟୋଗ କରି ବ୍ୟାଙ୍କିଂ ସେକ୍ଟର୍ ଉତ୍ତରତର ଉନ୍ନତି କରିବେ, ପ୍ରପର୍ ପୋଜିସନ୍ ଆପଣ ପାଇବେ। ଟେନ୍ଥ ହାଉସ୍ ଆପଣଙ୍କର ସର୍ଭିସ୍ ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ଯଦି ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଲଗ୍ନାଧିପତି ସହିତ କନେକ୍ସନ୍ ରଖୁଛି, କଞ୍ଜେକ୍ସନ୍ ରଖୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କୁ ସେକ୍ଟର୍ରେ ଯିବା ପାଇଁ, ବ୍ୟାଙ୍କିଂ ସେକ୍ଟର୍ରେ ଯିବା ପାଇଁ ବହୁତ ଭଲ ସର୍ଭିସ୍ ଦେଇପାରିବେ, ବହୁତ ଭଲ ଆପଣଙ୍କର ଫ୍ୟୁଚର୍ ରହିବ। ଭାଗ୍ୟ ମଧ୍ୟ, ଭାଗ୍ୟାଧିପତି ଯଦି ବହୁତ ଭଲ ରହିଛି, ତାହେଲେ ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବେ। ଡି ନାଇନ୍ ଚାର୍ଟ ମଧ୍ୟ ଦେଖିବା ଦରକାର, କାହିଁକିନା ଡି ନାଇନ୍ ଚାର୍ଟ ଆପଣଙ୍କର ଡିଭିଜନାଲ୍ ଚାର୍ଟ, ଯେଉଁଟାକି ଆପଣଙ୍କୁ କନଫର୍ମେସନ୍ ପାଇଁ ଦେଖାଯାଏ। ଡି ନାଇନ୍ ଚାର୍ଟରେ ଦେଖନ୍ତୁ ଲଗ୍ନ, ଯେଉଁଟାକି ଆପଣ ନିଜେ ମୋରାଲ୍ ସପୋର୍ଟ ଆପଣଙ୍କୁ ରହିବା ଦରକାର ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ। ଲଗ୍ନ, ଲଗ୍ନାଧିପତିର ପୋଜିସନ୍ ଡି ନାଇନ୍ ଚାର୍ଟରେ ଦେଖନ୍ତୁ କେମିତି ଅଛି, ଯଦି ଫିଫ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ରେ ଏବଂ ଫୋର୍ଥ ହାଉସ୍ରେ ରହୁଛି, ଟେନ୍ଥ ହାଉସ୍ରେ ରହୁଛି, ତାହେଲେ ବହୁତ ଭଲ ଆପଣଙ୍କୁ ଫୋର୍ଥ ହାଉସ୍ର ଲର୍ଡ଼, ଯେଉଁଟାକି ଆପଣଙ୍କର ମନସ୍ଥିତିକୁ ଦେଖାଯାଏ। ଫୋର୍ଥ ହାଉସ୍ର ଲର୍ଡ଼ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ଉଚ୍ଚ ଅବସ୍ଥାରେ ଅଛି, ସ୍ୱଗୃହ ଅବସ୍ଥାରେ ଅଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ମନ ମାନସିକ ସ୍ଥିତି ରହିବ, ସ୍ଥିରତା ରହିବ। ଫିଫ୍ଥ ହାଉସ୍ ଆପଣଙ୍କର ଟେକ୍ନିକ୍ ହାଉସ୍ ଦେଖିବା ଦରକାର। ଫିଫ୍ଥ ହାଉସ୍ର ଲର୍ଡ଼ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ତାହେଲେ ବହୁତ ଭଲ ଆପଣ କରିପାରିବେ। ସିକ୍ସଥ ହାଉସ୍ ସର୍ଭିସ୍ର ହାଉସ୍, ସିକ୍ସଥ ହାଉସ୍ ଲର୍ଡ଼ ଯଦି ବହୁତ ଭଲ ଅଛି, ଆପଣ ବହୁତ ଭଲ ସର୍ଭିସ୍ ଦେଇପାରିବେ। ସେକେଣ୍ଡ ହାଉସ୍ ଫିନାନ୍ସ ହାଉସ୍, ସେକେଣ୍ଡ ହାଉସ୍ର ଲର୍ଡ଼ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ସେକେଣ୍ଡ ହାଉସ୍ର ସ୍ଥିର କାରକ ବୃହସ୍ପତି ଯଦି ବହୁତ ଭଲ ଅଛି, ଫିନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ୍ ରହିବେ, ଫିନାନ୍ସିଆଲି ଯାହା ବି ଆପଣ ଡିଲିଙ୍ଗସ୍ କରୁଛନ୍ତି ବହୁତ ଭଲ ଆପଣ କରିପାରିବେ। ଭାଗ୍ୟାଧିପତି ଦେଖନ୍ତୁ, ଡି ନାଇନ୍ ଚାର୍ଟ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ବହୁତ ଭଲ କରିପାରିବେ। ଏହିସବୁ ଜିନିଷକୁ କନଫର୍ମେସନ୍ ପାଇଁ ଡି ନାଇନ୍ ଚାର୍ଟ ମୁଖ୍ୟତଃ ଦେଖିବା ଦରକାର। ଡି ୱାନ୍ ଚାର୍ଟ ସହିତ ଡି ନାଇନ୍ ଚାର୍ଟ ନିହାତି ଦେଖିବା ଦରକାର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ଟିକେ ଭଣଜା ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ, ଜନ୍ମ ତାରିଖ? ଜନ୍ମ ତାରିଖ ସାର୍ 20 ଡିସେମ୍ବର 2007। ସମୟ କୁହନ୍ତୁ। ଜନ୍ମ ସମୟ ସାର୍ ଦିନ 11:40। ସ୍ଥାନ କୁହନ୍ତୁ। ସ୍ଥାନ ବାଲେଶ୍ୱର ସାର୍। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍ ତା ଟିକେ ପଢାପଢି, ଟିକେ ପାଠପଢା ବିଷୟରେ ଜାଣିବା ପାଇଁ ଚାହୁଁଛି। ସେ ଟିକେ ପଢୁନି, ଜଗଲାମି କରୁଛି ବେଶୀ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଉ। ଠିକ ଅଛି, ଠିକ ଅଛି ସାର୍। ହରସ୍ୱତୀ ଦେଖିବା, ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବକ୍ରୀ ଅବସ୍ଥାରେ ଅଛି, ଟିକେ ଲେଜି ରହିବ, ବହୁତ ଲେଜି ରହୁଛି, ଆପଣଙ୍କର ଜିତଖୋର ସ୍ୱଭାବ ମଧ୍ୟ ରହିବ। କାହିଁକିନା ରାଶିଆଧିପତି ମଙ୍ଗଳ ମଧ୍ୟ ବକ୍ରୀ ଅଛି, ଫିଫ୍ଥ ହାଉସ୍ରେ ବହୁତ ନେଗେଟିଭ୍ ରହୁଛି, ସେଭେନ୍ଥ ହାଉସ୍ରେ ଶନି କ୍ଷେତ୍ର ଯୋଗ ରହୁଛି, ଲଗ୍ନରେ ରାହୁର ଯୋଗ ରହୁଛି, କାଳ ସର୍ପଦୋଷ ଆଂଶିକ ରହୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ଶୁକ୍ର ଦଶା ଚାଲିଛି, ଶୁକ୍ରରେ ବୃହସ୍ପତି, ଶୁକ୍ର ଜାତକରେ ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ। ସେକେଣ୍ଡ ହାଉସ୍ ଏବଂ ଇଲେଭେନ୍ଥ ହାଉସ୍ର ଲର୍ଡ଼ ବହୁତ ଭଲ କଣ୍ଡିସନ୍ ଅଛି, ପଢ଼ିବ,
କିନ୍ତୁ ଟିକେ ଲେଟ୍ରେ ପଡ଼ିବ। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସୁଛି, 2021 ମାର୍ଚ୍ଚ ପରେ ପରେ ବହୁତ ଭଲ ସମୟ ଆସୁଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ବହୁତ ଭଲ ରହିବ ମାନସିକ ସ୍ଥିତି, ମାନସିକ ସ୍ଥିରତା। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27ଟି ଦେବ ପିଲାଙ୍କ ନାଁ ଗୋତ୍ରରେ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ହେବ, ବହୁତ ଭଲ କ୍ୟାରିୟର୍ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ଆପଣଙ୍କୁ କ'ଣ କ'ଣ ଯୋଗ ରହିବା ଦରକାର, ଯେମିତି ଆମେ ଆଲୋଚନା କଲେ D1 ଚାର୍ଟକୁ ନିହାତି ଭଲ ଭାବରେ ଦେଖିବା ଦରକାର। D1 ଚାର୍ଟର ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ଫିଫ୍ଥ ହାଉସ୍ ଏବଂ 9th ହାଉସ୍, 10th ହାଉସ୍କୁ ବହୁତ ଭଲ ଭାବରେ ଦେଖିଲେ ଆପଣ ଜାଣିପାରିବେ ବ୍ୟାଙ୍କିଂ ସେକ୍ଟରକୁ ଆପଣ ଯାଇପାରିବେ ଇନିସିଆଲି। D9 ଚାର୍ଟରେ କନଫର୍ମେସନ୍ ପାଇଁ ଦେଖନ୍ତୁ, ଯାହା ବି ଆପଣ D1 ଚାର୍ଟରେ ଦେଖିଲେ, D9 ଚାର୍ଟର ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ଫିଫ୍ଥ ହାଉସ୍, 9th ହାଉସ୍, 10th ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ଆପଣଙ୍କୁ ବହୁତ ଭଲ ଯୋଗ ରହିବ, ବହୁତ ଭଲ ଫ୍ୟୁଚର୍ କରିପାରିବେ। ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ନିହାତି ଦେଖିବା ଦରକାର, ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ଇନିସିଆଲି ଦେଖିବା ଦରକାର। ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ଆପଣଙ୍କୁ ଶନି ଯଦି ବହୁତ ଭଲ ଅଛି, ସାଟର୍ନ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ସେକେଣ୍ଡ ହାଉସ୍ ଲଗ୍ନ ଏବଂ ଫୋର୍ଥ ହାଉସ୍, 10th ହାଉସ୍ ଉପରେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରଖୁଛି। ଉଚ୍ଚ ଅବସ୍ଥାରେ ଅଛି ଆପଣଙ୍କୁ ତୁଳା ରାଶିରେ, ମକର ରାଶି, କୁମ୍ଭ ରାଶିରେ ଯଦି ସ୍ୱକ୍ରିୟ ଅବସ୍ଥାରେ ଅଛି, ତାହେଲେ ବହୁତ ଭଲ ଏଫର୍ଟ ରହିବ ଯାହା ବି ଆପଣ କରୁଛନ୍ତି ପବ୍ଲିକ୍ ଡିଲିଂସ, କାହିଁକିନା ଶନି ଆପଣଙ୍କର ପବ୍ଲିକ୍ ଡିଲିଂସର କାରାଗ୍ରହ। ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ ଡିଲିଂସ କରିପାରିବେ, ବ୍ୟାଙ୍କିଂ ସେକ୍ଟରକୁ ଯାଇପାରିବେ, ବ୍ୟାଙ୍କିଂ ସେକ୍ଟରରେ ପବ୍ଲିକ୍ ଡିଲିଂସ ବହୁତ ଭଲ ରହିବ। ଆପଣ ଯାହା ବି ଇଣ୍ଟରାକ୍ସନ୍ କରୁଛନ୍ତି, ଯାହା ବି କମ୍ୟୁନିକେସନ୍ କରୁଛନ୍ତି ଆପଣଙ୍କୁ କ୍ଲାଏଣ୍ଟଙ୍କ ସହିତ, ଆପଣଙ୍କ ବ୍ୟାଙ୍କିଂରେ ଯିବା ପାଇଁ ବୁଧ ଆପଣଙ୍କୁ ବହୁତ ଭଲ ରହିବା ଦରକାର, କାହିଁକିନା ଆପଣଙ୍କ କମର୍ସିଆଲ୍ ପ୍ଲାନେଟ୍ ବୁଧ ଯଦି ବହୁତ ଭଲ ଅଛି, ଆପଣଙ୍କୁ ସ୍କିଲ୍ ମିଳିବ, ଯାହା ବି ଆପଣ ଷ୍ଟାଟିଷ୍ଟିକ୍ ରିଲେଟେଡ୍ ଯାହା ବି ଆପଣ ବ୍ୟାଙ୍କିଂ ସେକ୍ଟରକୁ କରିବା ପାଇଁ ଚାହୁଁଛନ୍ତି, ଯାହା ବି ହିସାବ ଆପଣ କରିବା ପାଇଁ ଚାହୁଁଛନ୍ତି, ବୁଧ ଷ୍ଟ୍ରଙ୍ଗ୍ ରହିବା ଦରକାର। ବୁଧ ବହୁତ ଭଲ ରହିଲେ ଆପଣଙ୍କ ବହୁତ ଏକାଧିକ କ୍ଲାଏଣ୍ଟଙ୍କ ସହିତ ଡିଲିଂ କରିପାରିବେ। ସେକେଣ୍ଡ ହାଉସ୍ ଷ୍ଟ୍ରଙ୍ଗ୍ ସହିତ ଆପଣଙ୍କୁ ବୁଧ ଯଦି ଇନ୍ଫ୍ଲୁଏନ୍ସ ରଖୁଛି, ସେକେଣ୍ଡ ହାଉସ୍ରେ ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ରହିବ, ବହୁତ ଭଲ ମାର୍କେଟିଂ ସ୍କିଲ୍ ରହିବ। ବୁଧ ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ରହିବା ଦରକାର। ବୁଧ ଭଦ୍ର ମହାପୁରୁଷ ଯୋଗ ଯଦି କରୁଛି, ତାହେଲେ ବହୁତ ଭଲ, ବହୁତ ବୁଷ୍ଟ ରହିବ। ବୁଧ ଆପଣଙ୍କର କନ୍ୟା ରାଶିରେ ଯଦି ଉଚ୍ଚ ରହୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ, ତାହେଲେ ଭଦ୍ର ମହାପୁରୁଷ ଯୋଗ ହେବ, ବହୁତ ଭଲ ବ୍ୟାଙ୍କିଂ ସେକ୍ଟରକୁ ଆପଣଙ୍କୁ କରିବା ପାଇଁ, ସର୍ଭିସ୍ କରିବା ପାଇଁ, ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା, ମୋ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 12/8/1996। ଟାଇମ୍ କୁହନ୍ତୁ। 10:15 ରାତି। ସ୍ଥାନ କୁହନ୍ତୁ। ସ୍ଥାନ ନୟାଗଡ଼। କ'ଣ ଜାଣିବେ? ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛି, ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍ ସେଇ ବିଷୟରେ। ଠିକ୍ ଅଛି ସାର୍, ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 6th ହାଉସ୍ରେ ବସନ୍ତୁ, କିଛି ଶୁକ୍ର ସହିତ ଯୁକ୍ତ ଅଛି ଲଭ୍ ମ୍ୟାରେଜ୍ର, ଏଇଟା ଗୋଟେ କଞ୍ଜେକ୍ସନ୍। 5th ହାଉସ୍ ଦେଖିବା ଲଭ୍ ପାଇଁ, 5th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର, 7th ହାଉସ୍ ଆପଣଙ୍କୁ ଦେଖିବା ମ୍ୟାରେଜ୍ ପାଇଁ ଲଭ୍, ଆପଣଙ୍କର ଲଭ୍ର ହାଉସ୍ ହେଉଛି 5th ହାଉସ୍, 7th ହାଉସ୍ ମ୍ୟାରେଜ୍ ହାଉସ୍, 5th ହାଉସ୍ର ଲର୍ଡ଼ ସୂର୍ଯ୍ୟ 4th ହାଉସ୍ରେ ପୋଜିସନ୍ ରଖୁଛି, 7th ହାଉସ୍ର ଲର୍ଡ଼ ଶୁକ୍ର ମଧ୍ୟ ଆପଣଙ୍କର ମଙ୍ଗଳ ସହିତ କଞ୍ଜେକ୍ସନ୍ ରଖୁଛି ଲଗ୍ନାଧିପତି ସହିତ, ଆପଣଙ୍କୁ ଲଭ୍ ମ୍ୟାରେଜ୍ର ସିମ୍ପଟମ୍ସ ବହୁତ ରହୁଛି। ସମୟ କିନ୍ତୁ ଦେଖନ୍ତୁ, 2020 ଡିସେମ୍ବର ପରେ ପରେ, 9 ଡିସେମ୍ବର 2020 ପରେ ପରେ ବହୁତ ଭଲ ରହୁଛି, ଲଭ୍ ୱିଥ୍ ଆରେଞ୍ଜ ହେବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, କାହିଁକିନା ମ୍ୟାରେଜ୍ର କାରାଗ୍ରହ ଶୁକ୍ର ବହୁତ ଭଲ କଣ୍ଡିସନ୍ ଅଛି। ନବାଂଶରେ ଯଦି ଦେଖିବା ମକର ରାଶିରେ ପୋଜିସନ୍ ରଖୁଛି ବୃହସ୍ପତି ମଧ୍ୟ, ମ୍ୟାରେଜ୍ର କାରାଗ୍ରହ, ମ୍ୟାରେଜ୍ ରିଲେସନ୍ସିପ୍ର କାରାଗ୍ରହ ବହୁତ ଭଲ କଣ୍ଡିସନ୍ ଅଛି। ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପରେ ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ରହିବ ଫ୍ୟୁଚର୍, ବହୁତ ଭଲ ଅଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ବ୍ୟାଙ୍କିଂ ସେକ୍ଟର ପାଇଁ, ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ଇନିସିଆଲି ଦେଖନ୍ତୁ ଆପଣଙ୍କୁ ହାଉସ୍ ଷ୍ଟ୍ରଙ୍ଗ୍ ରହିବା ଦରକାର। ପ୍ଲାନେଟ୍ ଯେମିତି ମୁଁ କହିଲି, ଶନି ବହୁତ ଷ୍ଟ୍ରଙ୍ଗ୍ ରହିବା ଦରକାର, କାହିଁକିନା ଆପଣଙ୍କୁ ଶନି ଆପଣ ପବ୍ଲିକ୍ ଡିଲିଂସର କାରାଗ୍ରହ, ଶନିର ଇନ୍ଫ୍ଲୁଏନ୍ସ ରହିଲେ ଆପଣଙ୍କୁ ସର୍ଭିସ୍ ବହୁତ ଭଲ ଦେଇପାରିବେ, ଆପଣଙ୍କ ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଶନି ଆପଣଙ୍କର ପରିଶ୍ରମ ଯାହା ବି ଆପଣ କରୁଛନ୍ତି, ଶନି ଯଦି ଜାତକରେ ବହୁତ ଭଲ ଅଛି, ତାହେଲେ ପଜିଟିଭ୍ ରହିବ। ଯଦି ଶନି ନେଗେଟିଭ୍ ଅଛି, ଯାହା ବି ଆପଣ ପରିଶ୍ରମ କରୁଛନ୍ତି ବ୍ୟାଙ୍କିଂ ସେକ୍ଟରରେ, ଆପଣଙ୍କୁ ନେଗେଟିଭ୍ ହୋଇଯିବ। ପରିଶ୍ରମ କଲା ପରେ ମଧ୍ୟ ଆପଣ ରେଜଲ୍ଟ ପାଇବେ ନାହିଁ। ଶନି ଯଦି ଷ୍ଟ୍ରଙ୍ଗ୍ ଅଛି, ଆପଣ ଉତ୍ତରୋତ୍ତର ଉନ୍ନତି କରିବେ, ପ୍ରପର୍ ପୋଜିସନ୍ ପାଇବେ। ଶନି ବହୁତ ଭଲ ଅଛି ଯଦି ଆପଣଙ୍କ ସର୍ଭିସ୍ ବହୁତ ଭଲ ଆପ୍ରିସିଏବଲ୍ ରହିବ, ବହୁତ ଭଲ ଆପଣ ଫ୍ୟୁଚର୍ କରିପାରିବେ। ବୁଧ ଷ୍ଟ୍ରଙ୍ଗ୍ ରହିଲେ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ଟକିଂ ଏବିଲିଟି ବହୁତ ଭଲ ରହିବ, ଯାହା ବି ଆପଣ ଇଣ୍ଟରାକ୍ସନ୍ କରୁଛନ୍ତି କ୍ଲାଏଣ୍ଟଙ୍କ ସହିତ ବହୁତ ଭଲ ରହିବ, ଆପଣଙ୍କର ମାର୍କେଟିଂ ଭ୍ୟାଲୁ ମଧ୍ୟ ବହୁତ ଭଲ ରହିବ, କାହିଁକିନା ବୁଧ କମର୍ସର କାରାଗ୍ରହ, ବୁଧ ଯଦି ବହୁତ ଭଲ ଅଛି, ବୁଧ ଯଦି ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅଛି, ଯେମିତିକି ଆପଣଙ୍କର କନ୍ୟା ରାଶିରେ 10th ହାଉସ୍ରେ ଲଗ୍ନରେ ଯଦି ରହୁଛି, ତାହେଲେ ବହୁତ ଭଲ ଆପଣ କରିପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର, ନମସ୍କାର, ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 8/11/2004। 8 ନଭେମ୍ବର 2004।
ସମୟ କୁହନ୍ତୁ। 8:41 ସକାଳ। ସ୍ଥାନ କୁହନ୍ତୁ। କ'ଣ ଜାଣିବେ ପୁଅଙ୍କ ବିଷୟରେ? ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ 12th ହାଉସ୍ରେ ପୋଷଣ ରଖୁଛି। କେତୁ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି। ଦେଖିବା ସିଂହ ରାଶି ପୁଅର ପୂର୍ବା ଫାଲ୍କୁନୀ ନକ୍ଷତ୍ର ସିଂହ ରାଶି 11/5 ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର 12th ହାଉସ୍ରେ ନୀଚ ଅବସ୍ଥାରେ ଅଛି। କେତୁ ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି। ଆପଣଙ୍କ ଏନର୍ଜି ଲେବୁଲ୍ ବହୁତ ହାଇ ରହୁଛି, ନେଗେଟିଭ୍ ରହୁଛି, ଯୁକ୍ତିତର୍କ କରିବ ଅଧିକା, ଜିତ୍ଖୋର ସ୍ୱଭାବ ମଧ୍ୟ ରହୁଛି। ଲଗ୍ନ ଯେତେବେଳେ ଲଗ୍ନାଧିପତି ଆପଣଙ୍କର ରାଶିଆଧିପତିର କଞ୍ଜକ୍ସନ୍ ହେଉଛି 12th ହାଉସ୍ରେ ଅଧିକା ଖର୍ଚ୍ଚ ମଧ୍ୟ କରିବ, ସ୍ଥିତି ଆପଣଙ୍କର ସ୍ଥିରତା ରହୁନାହିଁ, ପାଠ ପଢ଼ା ପଢ଼ିବା ପାଇଁ ଇଚ୍ଛା କରୁନାହିଁ। ବର୍ତ୍ତମାନ ସମୟ ଆପଣଙ୍କୁ ଚାଲିଛି ଚନ୍ଦ୍ରରେ କେତୁ ଚାଲିଛି, ନେଗେଟିଭ୍ ସମୟ ବର୍ତ୍ତମାନ ଚାଲିଛି, ଯେଉଁଟାକି 2021 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। 1 ଜାନୁଆରୀ 2021 ପର୍ଯ୍ୟନ୍ତ ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, ଥଣ୍ଡା ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ହୋଇଯିବ, ବହୁତ ଅଧିକା ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ। ଗୋଟେ ପ୍ରତିକାର ଆପଣ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷୀର ଚଢ଼ାନ୍ତୁ ଏବଂ ପୁଅର ନାଗୋତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣଙ୍କୁ ବେଲପତ୍ର ଚଢ଼ାନ୍ତୁ, ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ପୁଅର ନାଗୋତ୍ରରେ ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି। ଏବଂ ପ୍ରତିକାର କରନ୍ତୁ, ଆପଣଙ୍କ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫିଆର୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ, ଏଜୁକେସନ୍ ପାଇଁ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ପିଲାର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଦେଖୁଛନ୍ତି ହରସ୍କୋପରେ କ'ଣ ଯୋଗ ରହିଲେ ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ବହୁତ ଭଲ ରହିବ, ଯେମିତିକି ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ନିହାତି ରହିବା ଦରକାର। ଆପଣଙ୍କର ଯଦି ରାଶି ମେଷ ରାଶି ଅଛି, ଆପଣଙ୍କର ଯଦି ସିଂହ ରାଶି ଅଛି, ଆପଣଙ୍କର ଯଦି ବାୟୁତତ୍ଵ ରାଶି ରହୁଛି, ଯେମିତିକି ମିଥୁନ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଇଣ୍ଟେଲେକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ସର୍ଭିସ୍, ଯାହା ବି ଆପଣ କ୍ଲାଏଣ୍ଟଙ୍କ ସହିତ ସର୍ଭିସ୍ ଦେଉଛନ୍ତି, ସର୍ଭିସ୍ କରୁଛନ୍ତି, ବହୁତ ଭଲ ରହିବ। ଆପଣଙ୍କର ଯଦି ପୃଥିତତ୍ଵ ରାଶି ଅଛି, ବୃଷ ରାଶି, କନ୍ୟା ରାଶି, ମକର ରାଶି ରହୁଛି, ଆପଣ ଫିନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ଫିନାନ୍ସିଆଲି ଯାହା ବି ଆପଣଙ୍କର ରହୁଛନ୍ତି, ସର୍ଭିସ୍ ଦେଉଛନ୍ତି, ବହୁତ ଭଲ ରହିବ। ଆପଣଙ୍କର ଟେକ୍ନିକ୍ ବହୁତ ଭଲ, ଫ୍ୟୁଚର୍ ରହିବ। ଆପଣଙ୍କର ମାର୍କେଟିଂ ଭ୍ୟାଲ୍ୟୁ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଆମ୍ବିସନ୍, ଆପଣଙ୍କର ପୋଜିସନ୍ ମଧ୍ୟ ବହୁତ ଭଲ ରହିବ, କାହିଁକିନା ଆପଣଙ୍କ ଯଦି ପୃଥିତତ୍ଵ ରାଶି ରହୁଛି, ଆପଣଙ୍କର ଯେମିତିକି ବୃଷ ରାଶି ରହୁଛି, ବୃଷ ରାଶିରେ ଲର୍ଡ଼ ଶୁକ୍ର ଯଦି ଜାତକରେ ବହୁତ ଭଲ ଅଛି, ବ୍ୟାଙ୍କିଂ ସେକ୍ଟରକୁ ଇନିସିଆଲି ଯିବା ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ରାଶି ହିସାବରେ ଦେଖିଲେ କନ୍ୟା ରାଶି ଯେମିତି ଦେଖିବା, କନ୍ୟା ରାଶିର ଲର୍ଡ଼ ବୁଧ ଯଦି ବହୁତ ଭଲ ଅଛି, ତାହେଲେ ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ପୃଥିତତ୍ଵ ରାଶି ହିସାବରେ ବହୁତ ଭଲ ରହିବ, କାହିଁକିନା ପୃଥିତତ୍ଵ ରାଶି ଆପଣଙ୍କୁ ପୋଜିସନ୍କୁ ଜଷ୍ଟିଫାଏ କରେ। ଯଦି ପୃଥିତତ୍ଵ ରାଶିରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ବ୍ୟାଙ୍କିଂ ସେକ୍ଟରକୁ ଆପଣ ବହୁତ ଭଲ କରିପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 27 ମାର୍ଚ୍ଚ 2003। 27? ହଁ, 27 ମାର୍ଚ୍ଚ 2003। ଆଜ୍ଞା। ଟାଇମ କୁହନ୍ତୁ। 8:30 ଦିନ ସକାଳ 8 ଦିନ ସକାଳ 8। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ? ରେଙ୍ଗାଲି। କ'ଣ ଜାଣିବେ, ପ୍ରଶ୍ନ ରଖନ୍ତୁ। ଆଗକୁ ଗୋଟେ ଭବିଷ୍ୟତ ପଢା ପଢି। କ'ଣ ପଢୁଛନ୍ତି ଏବେ ଆପଣ? ଏବେ ସାର୍ ମୁଁ ବିଟେକ୍ରେ ଆଡ଼ମିସନ୍ ନେଇଛି। ଏବେ ଆଡ଼ମିସନ୍ କରିଛନ୍ତି? ହଁ, ବିଟେକ୍ ମାଇନିଙ୍ଗର। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି, ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଆପଣ ଟେକ୍ନିକାଲ ଲାଇନ୍କୁ ଯାଆନ୍ତୁ, ଆପଣଙ୍କ ଫ୍ୟୁଚର୍ ରହିବ, କାହିଁକିନା ଲଗ୍ନାଧିପତି ଆପଣ ନିଜେ ଯେତେବେଳେ ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛନ୍ତି, ଟେକ୍ନିକାଲ କାରକଗ୍ରହ ମଧ୍ୟ ମଙ୍ଗଳ ବହୁତ ଭଲ ରହିବ। ଆପଣଙ୍କ ରାଶି ମଧ୍ୟ ମକର ରାଶି, ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଟେକ୍ନିକାଲ ପ୍ଲାନେଟ୍ 2nd ହାଉସ୍ରେ ପୋଜିସନ୍ ରଖୁଛି, ରାହୁ ସହିତ ଯୁକ୍ତ ଅଛି। 10th ହାଉସ୍ ଆପଣଙ୍କର କେରିଅର ହାଉସ୍, 10th ହାଉସ୍ର ଲର୍ଡ଼ 2nd ହାଉସ୍ରେ ପୋଜିସନ୍ ରଖୁଛି, ରାହୁ ସହିତ ଯୁକ୍ତ ଅଛି। ବୃହସ୍ପତିର ଏସ୍ପେକ୍ଟ ଅଛି, ମଙ୍ଗଳ ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି। ନବାଂଶରେ ଯଦି ଦେଖିବା, ମଙ୍ଗଳ ଆପଣଙ୍କ ତୁଳା ରାଶିରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବୃହସ୍ପତି ଶୁକ୍ରର କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ। ବୃହସ୍ପତି 4th ହାଉସ୍ରେ ଅଛି, ଆପଣଙ୍କୁ ବକ୍ରି ଅବସ୍ଥାରେ ଅଛି, ପାଠପଢ଼ାରେ କନ୍ସେନ୍ଟ୍ରେଟ୍ କରନ୍ତୁ, କାହିଁକିନା ପାଠପଢ଼ାରେ କିଛି ନା କିଛି ଇସ୍ୟୁ ଆସୁଛି। ବର୍ତ୍ତମାନ ସମୟ ଦେଖିବା, ମଙ୍ଗଳର ସୂର୍ଯ୍ୟ ବହୁତ ଭଲ ସମୟ ଅଛି, ମଙ୍ଗଳର ସୂର୍ଯ୍ୟରେ ଶୁକ୍ର ଚାଲିଛି, ବହୁତ ଭଲ ପଢ଼ାପଢ଼ି ଆପଣଙ୍କ ରହିବ ଆଗକୁ। ବର୍ତ୍ତମାନ ବହୁତ ଭଲ ସମୟ ରହିବ, 21 ନଭେମ୍ବର ପରେ ପରେ ବହୁତ ଭଲ ପଢ଼ାପଢ଼ି ଆପଣ କରିପାରିବେ, ବହୁତ ଭଲ କ୍ୟାରିୟର୍ କରିପାରିବେ, ଫ୍ୟୁଚର୍ ବହୁତ ଭଲ ଅଛି, ଜବ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ ଆଜ୍ଞା, କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ମୋର କ୍ୟାରିୟର୍ ବାରେ ଟିକେ ଜାଣିବାର ଥିଲା। ଆଜ୍ଞା ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 25/2002। 25 ଫେବୃଆରୀ? ଆଜ୍ଞା। 25 ଫେବୃଆରୀ 2002।
ଟାଇମ୍ କୁହନ୍ତୁ ଆଜ୍ଞା ଜନ୍ମ ସମୟ କୁହନ୍ତୁ ରାତି 1 ବଜେ ସକାଳ ହେଲେ କି ବାର ଥିଲା ଆଜ୍ଞା ଆଜ୍ଞା ସକାଳ ହେଲେ କି ବାର ଥିଲା ସକାଳେ ସୋମବାର ଜନ୍ମସ୍ଥାନ କୁହନ୍ତୁ କଣ ଜାଣିବେ ଭବିଷ୍ୟତ ଲମ୍ବ ଅଛି ଆପଣ କୁହନ୍ତୁ କଣ ସ୍ପେସିଆଲି ଜାଣିବେ ଏବେ କଣ କରୁଛନ୍ତି ଆପଣ ଠିକ୍ ଅଛି ଆଜ୍ଞା ଆପଣ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 6th ହାଉସ୍ରେ ପୋଷଣ କରୁଛି ଏବଂ ସ୍ୱଗୁରୁ ଅବସ୍ଥାରେ ଅଛି ଆପଣଙ୍କ ମୂଳ ତ୍ରିକୋଣ ଅବସ୍ଥାରେ ଅଛି ଆପଣଙ୍କର ଯାହା ବି ଡିସିସନ୍ ରହିବ ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ କିନ୍ତୁ ମାନସିକ ଅସ୍ଥିରତା ବହୁତ ରହୁଛି ଆପଣଙ୍କର କର୍କଟ ରାଶି ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ଯେହେତୁ ଆପଣଙ୍କର ଚନ୍ଦ୍ର ଭାଗ୍ୟସ୍ଥାନରେ ପୋଷଣ କରୁଛି ଶନି ସହିତ ଶନିର ଆସ୍ପେକ୍ଟ ଅଛି ଆପଣଙ୍କର ମାନସିକ ଅସ୍ଥିରତା ବଢ଼ିଯାଉଛି ଆପଣଙ୍କ ରାଗ ମଧ୍ୟ ଆସୁଛି ଆପଣଙ୍କୁ ମାନସିକ ସ୍ଥିତି ବହୁତ ଖରାପ କରୁଛନ୍ତି ଆପଣଙ୍କୁ ବହୁତ କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଖରାପ ରହୁଛି ମୋରାଲ୍ ମଧ୍ୟ ଡାଉନ୍ ହେଉଛି ବର୍ତ୍ତମାନ ବୁଧରେ ଶୁକ୍ର ଚାଲିଛି ବହୁତ ଭଲ ସମୟ ଅଛି ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିରତା ପାଇଁ ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ରହିବ ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ କାହିଁକିନା ଶନି ଆପଣଙ୍କର ନେଗେଟିଭ୍ ଅଛି ଶନିଙ୍କ ପାଇଁ ବୀଜମନ୍ତ୍ର ଜପ କରିପାରିବେ ଓଂ ଖାଂ ଖିଂ ଖଂସ ଶନିଶ୍ଚରାୟ ନମଃ 27 ଥର ଜପ କରନ୍ତୁ ବହୁତ ଭଲ ଫ୍ୟୁଚର୍ କରିପାରିବେ ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଛନ୍ତି ବ୍ୟାଙ୍କିଂ ସର୍ଭିସ୍କୁ ଯିବା ପାଇଁ ଆପଣଙ୍କୁ ଦେଖନ୍ତୁ ସର୍ଭିସ୍ର କାରକ ଗ୍ରହ ଶନି ବହୁତ ଭଲ ରହିବା ଦରକାର ଶନି ଯଦି ବହୁତ ଭଲ ଅଛି ଯେମିତିକି ଆପଣଙ୍କୁ ବ୍ୟାଙ୍କିଂ ହାଉସ୍ ମୁଁ କହିଲି ଆପଣଙ୍କୁ ଲଗ୍ନ 2nd ହାଉସ୍ 4th ହାଉସ୍ 5th ହାଉସ୍ ଏବଂ 10th ହାଉସ୍ 6th ହାଉସ୍ରେ ଯଦି ବହୁତ ଭଲ ଶନିର ପୋଜିସନ୍ ହେଉଛି ଯେମିତିକି ଉଚ୍ଚ ଅଛି ମକର ଏବଂ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ଅଛି ସୌକ୍ରିୟ ଅବସ୍ଥାରେ ଅଛି ତାହେଲେ ବହୁତ ଭଲ ଆପଣଙ୍କର ସର୍ଭିସ୍ ରହିବ ସର୍ଭିସ୍ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କୁ ପବ୍ଲିକ୍ ଡିଲିଂସ୍ ବହୁତ ଭଲ ରହିବ କାହିଁକିନା ସର୍ଭିସ୍ର କାରକ ଗ୍ରହ ଶନି ଯଦି ବହୁତ ଭଲ ଅଛି ତାହେଲେ ଆପଣ ବହୁତ ଭଲ ଉଚ୍ଚ ସ୍ଥାନକୁ ଯାଇପାରିବେ ଆପଣ ବହୁତ ତଳ ଲେବୁଲରେ ଥିଲେ ମଧ୍ୟ ଆପଣଙ୍କର ପରିଶ୍ରମ ବଳରେ ଆପଣ ଉପରକୁ ଯାଇପାରିବେ ଫ୍ୟୁଚର୍ରେ ବହୁତ ଭଲ ସ୍ଥାନ ଏଚିଭ୍ କରିବେ ତାହେଲେ ଦେଖିବାକୁ ପଡ଼ିବ ଆପଣଙ୍କୁ ଶନି ଯଦି ନବାଂଶରେ ମଧ୍ୟ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ଆପଣଙ୍କର କ୍ୟାରିୟର୍ ଅଛି ବହୁତ ଭଲ ଫ୍ୟୁଚର୍ କରିପାରିବେ ତ ଆଉ ଜଣେ କଲର୍ ଯୋଡ଼ିଛନ୍ତି ଜୁମ୍ରେ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 11 ଜାନୁଆରୀ 2002 11 ଜାନୁଆରୀ ଆଜ୍ଞା ସାର୍ 2002 ଜନ୍ମ ସମୟ କୁହନ୍ତୁ ଦ୍ୱିପହର 1:35 ଜନ୍ମ ସ୍ଥାନ ଭୁବନେଶ୍ୱର ପ୍ରଶ୍ନ ରଖନ୍ତୁ କଣ ଜାଣିବେ ସାର୍ କ୍ୟାରିୟର୍ ଏବଂ ଫ୍ୟୁଚର୍ ବିଷୟରେ କଣ ପଢୁଛନ୍ତି ଏବେ ଆପଣ ବର୍ତ୍ତମାନ ସାର୍ ମୁଁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛି ଫାର୍ଷ୍ଟ ଚାନ୍ସ ହେଇପାରିଲାନି ସେକେଣ୍ଡ ପାଇଁ ପ୍ରିପେୟାର ହେଉଛି ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 12th ହାଉସ୍ରେ ପୋଷଣ କରୁଛି ଆପଣଙ୍କ ରାଶି ଧନୁରାଶି ମୂଳ ନକ୍ଷତ୍ର ଧନୁରାଶି 19/9 ବହୁତ ଭଲ ହରସ୍କୋପ୍ ଆପଣଙ୍କର କିନ୍ତୁ ଆପଣଙ୍କ ହରସ୍କୋପ୍ରେ ଚନ୍ଦ୍ର କେତୁ ଶୁକ୍ର ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହେଉଛନ୍ତି କନ୍ସେଣ୍ଟ୍ରେସନ୍ ଲେବୁଲ୍ ଆପଣଙ୍କର କମିଯାଉଛି ମାନସିକ ଅସ୍ଥିରତା ବଢ଼ିଯାଉଛି କାହିଁକିନା ଚନ୍ଦ୍ର ଦୁର୍ବଳ ରହିଲେ ଆପଣଙ୍କ ମାନସିକ ସ୍ଥିତି କନ୍ସେଣ୍ଟ୍ରେଟ୍ କରିପାରିବେ ନାହିଁ ଆପଣ ଡିସିସନ୍ ମଧ୍ୟ ଆପଣଙ୍କୁ ଲେଖ୍ ହେବ ଯାହା ବି ଆପଣ ଡିସିସନ୍ ନେବାକୁ ଯାଉଛନ୍ତି କନ୍ଫ୍ୟୁଜ୍ କ୍ରିଏଟ୍ ହେବ ଇଏସ୍ ନୋର କମ୍ବିନେସନ୍ ରହିବ ବର୍ତ୍ତମାନ ସମୟ ଆପଣଙ୍କର ଶୁକ୍ରରେ ବୃହସ୍ପତିରେ ରାହୁ ଚାଲିଛି ବହୁତ ଭଲ ସମୟ ଅଛି ଆଗକୁ ବହୁତ ଭଲ ସମୟ ଆସୁଛି ଶୁକ୍ରରେ ଶନି କାହିଁକିନା ଆପଣଙ୍କ ଜାତକରେ 10th ହାଉସ୍ 11th ହାଉସ୍ର ଲର୍ଡ଼ ଶନି 2nd ହାଉସ୍ର ପୋଷଣ ରଖୁଛି କ୍ୟାରିୟର୍ ବହୁତ ଭଲ କରିପାରିବେ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହୁଅନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ସକ୍ସେସ୍ ଆପଣଙ୍କୁ 2021 ମେ ପରେ ପରେ ମିଳିବ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ କ୍ୟାରିୟର୍ କରିପାରିବେ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ 4 କ୍ୟାରେଟର୍ ଯେଉଁଟାକି ଆପଣଙ୍କର ପଢ଼ିବା ପାଇଁ ଗ୍ରାଫ୍ସିଂ ପାଇଁ ମେମୋରି ପାଇଁ ବହୁତ ଭଲ ଅଛି ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ସର୍ଭିସ୍ ପାଇଁ ଆପଣଙ୍କୁ ବ୍ୟାଙ୍କିଂ ସର୍ଭିସ୍କୁ ଯିବା ପାଇଁ ଇନିସିଆଲି ଦେଖନ୍ତୁ ହାଉସ୍କୁ ଯେମିତି ମୁଁ କହିଲି ଆପଣଙ୍କୁ ଲଗ୍ନ 2nd ହାଉସ୍ 4th ହାଉସ୍ 5th ହାଉସ୍ ଟେକ୍ନିକାଲ୍ ହାଉସ୍ 5th ହାଉସ୍ 6th ହାଉସ୍ ସର୍ଭିସ୍ର ହାଉସ୍ ଯାହା ବି ଆପଣଙ୍କର ଏଫର୍ଟ ଯାହା ବି ପରିଶ୍ରମ କରୁଛନ୍ତି 6th ହାଉସ୍କୁ ଦେଖିବା ଦରକାର 9th ହାଉସ୍ ଭାଗ୍ୟ ଭାଗ୍ୟର ସପୋର୍ଟ ନିହାତି ରହିଲେ ଆପଣଙ୍କୁ ଫ୍ୟୁଚର୍ରେ ବ୍ୟାଙ୍କିଂରେ ଆପଣ ସକ୍ସେସ୍ ହେବେ 10th ହାଉସ୍ ଆପଣଙ୍କର ଜବ୍ ହାଉସ୍ ସ୍ପେସିଆଲି 10th ହାଉସ୍କୁ ଜବ୍ ପାଇଁ ଦେଖାଯାଏ D9 ଚାର୍ଟ ଯାହା ବି ହାଉସ୍କୁ ଦେଖିଲେ D9 ଚାର୍ଟରେ ସେମ୍ ହାଉସ୍କୁ ଦେଖିବା ଯେମିତିକି ବ୍ୟାଙ୍କିଂର ସର୍ଭିସ୍ର କାର
ତାରାଗ୍ରହ ଆମେ ଦେଖିଲେ ଶନି ବୁଧ ଆପଣଙ୍କୁ ରହିଲେ ବହୁତ ଭଲ ରହିବ, ବ୍ୟାଙ୍କିଂ ସର୍ଭିସ୍ରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ବହୁତ ଭଲ ଫ୍ୟୁଚର୍ କରିପାରିବେ। ଏଇସବୁ ଜିନିଷ ଉପରେ ଆମେ ଆଲୋଚନା କରିବା ଆସନ୍ତାକାଲି। ଅନ୍ୟ କିଛି ଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆଜି ସମୟ ହୋଇଯାଇଛି। ରହୁଛି, ନମସ୍କାର।